ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରତିମା ବ୍ଲଗ୍ସକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କରିବା ବେଲପଣା। ଆପଣମାନେ ଦେଖୁଛନ୍ତି ମୁଁ ବେଲଟାକୁ ଫଟେଇଲି। ଫଟେଇ ସାରିଲା ପରେ ତା ଭିତରେ ଯେଉଁ ସବୁ ଶସ ଗୁଡ଼ା ଥାଏ ବେଲ, ସେ ବେଲ ଗୁଡ଼ା ସବୁ ମୁଁ କାଢ଼ି ଦେଇଛି। ଏବେ ତାର ଯେଉଁ ଖୋଳା ଗୁଡ଼ା ଅଛି ଆପଣମାନେ ଦେଖୁଛନ୍ତି, ତାକୁ ବି ମୁଁ କୁରି ନେଲି। କୁରି ନେଲା ପରେ ଆମେ ତାକୁ ବେଲପଣା ତିଆରି କରିବା। ଦେଖୁଛନ୍ତି ଆପଣମାନେ, ମୁଁ ବେଲ ତାର ଯେଉଁ ଖୋଳାରେ ସବୁ କୁରି ନେଉଛି, ଗୋଟେ ଚାମଚ ନେଇକି କୁରି ଦେଉଛି। ଆଉ ସେ ଯେଉଁ ତାର ଖୋଳାରେ ଯେଉଁ ଲାଗିଥାଏ ବେଲ ଗୁଡ଼ା, ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତିକି ଖାଲି ପାଟିରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ ସେଇଟା ସବୁ ମୁଁ କୁରିକି ସବୁ ନେଇନେଲି। ନେଲା ପରେ ଏବେ ଆମେ କରିବା ବେଲପଣା। ଆଉ ତାର ମଞ୍ଜି ସବୁ ଗୁଡ଼ା ମୁଁ କାଢ଼ି ନେଇଛି। ତାପରେ ଏଇଠି କିଛି କଟା ସେଓ, କଟା କଦଳୀ, କିଛି ନଡ଼ିଆ କୋରା ଆଉ ଅଙ୍ଗୁର, କଟା ତରଭୁଜ ଟିକେ, ବାସ୍ ଅଳ୍ପ ଅଳ୍ପ ନେଇଛି। ଜଷ୍ଟ ଟିକେ ମିଶାଇବା। ବେଲପଣା ପିଇଲା ବେଳେ ଟିକେ ଟିକେ ପାଟିରେ ଲାଗିବ, ଭଲ ଲାଗିବ। ଆଉ ଏଇଠି ଯେଉଁ ଫ୍ରିଜ୍ରୁ ଗୋଟେ ଥଣ୍ଡା ପାଣି ବୋଟଲ ଗୋଟେ କାଢ଼ିକି ଆଣିଛି। ଟିକେ ଥଣ୍ଡା ପାଣି ମିଶାଇଲେ ଆହୁରି ବଢ଼ିଆ ଲାଗିବ, ଗରମ ଦିନେ ନା। ଆଉ ବେଲ ଗୁଡ଼ାକ ଚକଟି ଦେଇଛି, ତାର ସବୁ ଶସ କାଢ଼ି ଦେଇଛି। ତାପରେ ପାଣି ମିଶାଇକି ଆମେ ଗୋଳେଇ ଦେଲେ। ଟିକେ ଗୋଳେଇ ଦେଲା ପରେ ସବୁ କଟା ଫ୍ରୁଟ୍ସ ଗୁଡ଼ାକ ଆମେ ସବୁ ଦେବା ସେଥିରେ। ଆପଣମାନେ ଚାହିଁଲେ ବି ଦେଇପାରିବେ, ନହେଲେ ଖାଲି ବେଲପଣା ସହିତ କଦଳୀ ନଡ଼ିଆ ଦେଇକି ବି ଆପଣ ଖାଇପାରିବେ। ଆଉ କିଛି ଆଲମଣ୍ଡ, କାଜୁ, କିସମିସ୍ ମୁଁ ଏଠି କିଛି କିଛି ନେଇଛି, ସେଗୁଡ଼ା ବି ଆମେ ବେଲପଣାରେ ପକାଇବା। ଏବେ କିଛି ନଡ଼ିଆ କୋରା ପକାଇଲି ବେଲପଣାରେ। ଆଉ କିଛି ଆମେ ଦେବୁ ସେଇ ଯେଉଁ କଟା ଫ୍ରୁଟ୍ସ ଗୁଡ଼ା ସବୁ କାଟିଥିଲି, କଟା ସେଓ, କଟା କଦଳୀ, କଟା ଅଙ୍ଗୁର ଟିକେ, କଟା ତରଭୁଜ ଟିକେ ଆମେ ପକାଇଲେ। ଅଳ୍ପ ଅଳ୍ପ ରଖିଛି ଗାର୍ନିସିଂ ପାଇଁ। ଲାଷ୍ଟକୁ ଆମେ ଯେତେବେଳେ ଗ୍ଲାସ୍ରେ ଯେତେବେଳେ ସର୍ଭିଂ କରିବୁ, ତା ଉପରେ ଜଷ୍ଟ ଗୋଟେ ଦୁଇଟା ପିସ୍ ଦେଇକି ଆମେ ସଜେଇବା, ବହୁତ ଭଲ ଲାଗିବ। ଏବେ ସବୁ ଦେଇଦେଲି। ତାପରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗ୍ଲାସ୍କୁ ଆପଣ ସର୍ଭିଂ କରିକି ଗ୍ଲାସ୍ଟାକୁ ଆମେ ଗାର୍ନିସିଂ କରିଦେବା। ଏବେ ମୁଁ ଢାଳିକି ଗୋଳେଇ ଦେଇଛି, ଗୋଳେଇକି ଢାଳିଦେଲି। ତାପରେ କିଛି ତା ଉପରେ କଟା ଫ୍ରୁଟ୍ସ ଦେଇଦେଲି, କାଜୁ କିସମିସ୍ ଯାହା ଯାହା ବି ଥିଲା ଆପଣମାନେ ଦେଖିଲେ ଭିଡ଼ିଓରେ, ଦେଇଦେଲି। ଦେଲା ପରେ ଆମେ ଏହାକୁ ଖାଇବା। ଆଉ ଆପଣମାନେ ବି ଘରେ ଥରେ ଥରେ ଟ୍ରାଏ କରିକି ଖାଆନ୍ତୁ। ବେଲଟା ବହୁତ ଭଲ, ବେଲ ଖାଇଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ବହୁତ ଭଲ। ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା, ଆପଣମାନେ କେମିତି ଘରେ ବନେଇ ଖାଇଲେ। ଜୟ ଜଗନ୍ନାଥ, ନମସ୍କାର।